ବୟସ ଦିନକୁ ଦିନ ବଢୁଛି ସତ, କିନ୍ତୁ କିଛି ବି ସ୍ୱାସ୍ଥ୍ୟରେ ହେଉନି ଉନ୍ନତି। ନା ଠିକରେ ବସିପାରୁଛି, ନା ଚଲାବୁଲା କରୁଛି। ସବୁ ଦିନ ପାଇଁ ଦରକାର ଅନ୍ୟର ସାହାଯ୍ୟ। ଯାଜପୁର ଜିଲ୍ଲା ବଡ଼ଛଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂଷଣ୍ଡପୁର ଗ୍ରାମର କାହ୍ନୁ ରାଉତ, ଯିଏକି ଜନ୍ମରୁ ଦିବ୍ୟାଙ୍ଗ, ସେମିତି ବସି ରହିଛି, କିନ୍ତୁ ହାତ ଗୋଡ଼ ଅକାମି। ନା ସେ କଥା କହୁଛି, ନା କିଛି ଜାଣିପାରୁଛି। ଏଭଳି ସ୍ଥିତିରେ କାହିଁ କେତେ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ପରେ ବି ସୁଧୁରିଲା ନାହିଁ ସ୍ୱାସ୍ଥ୍ୟ ସମସ୍ୟା। ସେପଟେ କାହ୍ନୁର ମା ପ୍ରମୋଦିନୀ କହିଛନ୍ତି, ଅର୍ଥ ଅଭାବରେ ପୁଅର ଚିକିତ୍ସା ହୋଇପାରୁ ନାହିଁ, ଯାହା କେବଳ କି ସାହି ଭାଇଙ୍କୁ ମାଗିଯାଇଛି ଚିକିତ୍ସା କରାଇଛନ୍ତି। ଫିକ୍ସ ବାହାରିଲା, ଚାଲୁନି, ମୁଣ୍ଡ ଜାଣିପାରୁନି, ଆଉ ସବୁ ଅନୁରୋଧ କରୁଛି ମୋ ପୁଅକୁ ହିଁ କି ସାହାଯ୍ୟ ହିଁ ମିଳିଲେ ଭଲ ହେଇଗଲେ, ଦୁନିଆରେ ହିଁ ଭଲରେ ହିଁ ଦୁନିଆ ବାଟ ଚାଲିବ, ଲୋକଙ୍କ ଭିତରେ ବି ଛୁଆଙ୍କ ସହିତ ମିଶିବ, ପାଠଶାଠ ପଢ଼ିବ ହିଁ, ସେତିକ ହିଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ପିଲାଟି ଜନ୍ମରୁ ଦିବ୍ୟାଙ୍ଗ ଅବସ୍ଥାରେ ରହିଅଛି, ତା'ର ସିଏ ସବୁ ପିଲାଙ୍କ ଭଳି ସିଏ ଖେଳି ବୁଲି ଚାଲିବାକୁ ଚାହେଁ, ଆଉ ଆର୍ଥିକ ଅନାଟନରୁ କୌଣସି ମାନେ ସରକାରୀ ଆର୍ଥିକ ସାହାଯ୍ୟ ମିଳିନାହିଁ, ଆଉ ମେଡ଼ିକାଲ ବଡ଼ ବଡ଼ ମେଡ଼ିକାଲକୁ ଯାଇ ବହୁତ ଥର ଫେରିକି ଆସିଛି, ଆଉ ତାଙ୍କର ଅଜାଙ୍କ ପାଖରେ ସେ ରହିଅଛି, ଅର୍ଥ ଅଭାବରୁ ଘରେ ରହିଅଛି, ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ପିଲାଟି ଭବିଷ୍ୟତରେ ଉଜ୍ଜଳ ହେଇ ରହନ୍ତା। ସରକାରଙ୍କ ସାହାଯ୍ୟ ସହଯୋଗ କହିଲେ ବାର୍ଦ୍ଧକ୍ୟ ଭତ୍ତା ହିଁ ଭରସା। ଏପଟେ କାହ୍ନୁ ଓ ପ୍ରମୋଦିନୀଙ୍କୁ ଏଭଳି ସ୍ଥିତିରେ ଛାଡ଼ି ବାପା ବିଜୟ ରାଉତ ମଧ୍ୟ ନିଜ ଘରେ। ଏଭଳି ପରିସ୍ଥିତିରେ କେମିତି ଦିବ୍ୟାଙ୍ଗ ପୁଅରେ ଚିକିତ୍ସା କରିବେ ପ୍ରମୋଦିନୀଙ୍କ ପାଇଁ ତାହା ବଡ଼ ସମସ୍ୟା ସୃଷ୍ଟି କରିଛି। ସେପଟେ ସ୍ଥାନୀୟ ସରପଞ୍ଚ ସରକାରଙ୍କ ତରଫରୁ ରେଡ୍କ୍ରସ ମାଧ୍ୟମରେ ସାହାଯ୍ୟ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ରିଲିଫ୍ ପାଣ୍ଠିରେ ଆବେଦନ କଲେ ପ୍ରମୋଦିନୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ମୁଁ ରେଡ୍କ୍ରସ ପାଣ୍ଠିକୁ ଅନୁରୋଧ କରିଛି କିଛି ସାହାଯ୍ୟ କରିକି, ଯଦି ଯେ ସେ ଦିବ୍ୟାଙ୍ଗ ପିଲାଟିକୁ ଆମେ ସାହାଯ୍ୟ କରିବା, ଯଦି ତା'ର ଶରୀରର ବାତାବରଣ ଫେରି ଆସିବ, ତେବେ ଏ ଅର୍ଗସ୍ ଟିଭି, ଏ ପ୍ରଶାସନ, ଏ ଓଡ଼ିଶା ସରକାର, ଭାରତ ସରକାରଙ୍କ ପାଇଁ ମୁଁ ଚିର କୃତଜ୍ଞତା ଅର୍ପଣ କରିବି, ଆଉ ନିଜକୁ ମଧ୍ୟ ଧନ୍ୟବାଦ ମନେ କରିବି। ସରପଞ୍ଚ ଭାଇ, ସରପଞ୍ଚ ତାଙ୍କୁ ଗୋଟେ ରେକମେଣ୍ଡ କରିଦେବେ ଯେ ସିଏ ନିହାତି କରିବ ଲୋକ, ତେଣୁ ରେଡ୍କ୍ରସକୁ ତାଙ୍କୁ ବି ସାହାଯ୍ୟ ଦିଆଯାଉ, କରିକି ତାଙ୍କ ରେଜୋଲ୍ୟୁସନ୍ କରିବେ। ହଁ, ମୋର ଆବେଦନ କଲେ ଆମେ ତାଙ୍କ ଆପ୍ଲିକେସନ୍ ପଠେଇବୁ ସେଠିକି। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି କାହ୍ନୁର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତେବେ କାହ୍ନୁ ମାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ନାମ ପ୍ରମୋଦିନୀ ରାଉତ, ଆକାଉଣ୍ଟ ନମ୍ବର 2447001700703, IFSC କୋଡ୍ PUNB024700, ମୋବାଇଲ ନମ୍ବର 7605992824 ଯୋଗାଯୋଗ କରିବା ପାଇଁ ଅନୁରୋଧ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।